ନମସ୍କାର ବନ୍ଧୁଗଣ, ନିକଟ ଅତୀତରେ ଆମର ପଡ଼ୋଶୀ ଦେଶ ନେପାଳରେ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ବିଶ୍ୱର ଅନ୍ୟ ଏକ ଦେଶ ଫ୍ରାନ୍ସରେ ମଧ୍ୟ ସମାନ ଘଟଣା ଘଟିଛି। ଫ୍ରାନ୍ସରେ ମଧ୍ୟ ଫ୍ରାନ୍ସର ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ସେ ପ୍ରତିବାଦର ଗୋଟିଏ ଦିନ ପୂର୍ବରୁ ଇସ୍ତଫା ଦେଇଥିଲେ। ଏହାର ଅର୍ଥ ହେଉଛି ଏହି ସମୟରେ ବିଶ୍ୱରେ ଏକ ସରକାର ଗାଦିଚ୍ୟୁତ ହେବା ଆରମ୍ଭ ହୋଇଛି। ଯଦି ଆମେ ଉଭୟଙ୍କର ମଧ୍ୟରେ ସମାନତା ଦେଖିବା, ତେବେ ନେପାଳ ଏବଂ ଫ୍ରାନ୍ସରେ ସୋସିଆଲ ମିଡ଼ିଆ ଦ୍ୱାରା ହିଁ ଏହି ଆନ୍ଦୋଳନର ଡାକରା ଦିଆଯାଇଥିଲା। ଫ୍ରାନ୍ସରେ କୁହାଯାଇଥିଲା ଯେ ଆସନ୍ତା 10 ସେପ୍ଟେମ୍ବରରେ ସରକାରଙ୍କର ବିରୋଧରେ ପ୍ରତିବାଦ ହେବ, ଆମେ ଜନସାଧାରଣ ସମସ୍ତେ ଏକାଠି ହେବା। ମାତ୍ର 9 ତାରିଖ ଦିନ ହିଁ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଥିଲେ। ଆଜିର ଅଧିବେଶନରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଫ୍ରାନ୍ସରେ କ'ଣ ଘଟିଥିଲା ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଯେପରି ଜାପାନରେ ପ୍ରଧାନମନ୍ତ୍ରୀ ନିକଟ ଅତୀତରେ ଇସ୍ତଫା ଦେଇଥିଲେ, ଫ୍ରାନ୍ସ ପାଇଁ ସମାନ କାରଣ ଦାୟୀ ନା ଅନ୍ୟ କୌଣସି କାରଣ ଅଛି? ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ 1 ଲକ୍ଷରୁ ଅଧିକ ଲୋକ ରାସ୍ତାରେ ଅଛନ୍ତି, ଯାହା ପାଇଁ 80,000ରୁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି, ଯେଉଁଥିପାଇଁ ସରକାର ଚାପରେ ଆସି ପଦବୀରୁ ଇସ୍ତଫା ଦେଲେ। ଆମେ ଆପଣଙ୍କୁ ନେପାଳର କାହାଣୀ ବିସ୍ତାର ଭାବରେ କହିଥିଲୁ। ଯେତେବେଳେ ଆପଣ ଏହା ଶୁଣନ୍ତି, କିଛି ଐତିହାସିକ ଘଟଣା ମନେ ପଡ଼େ ନା। ଏଇ ଐତିହାସିକ ଘଟଣା କ'ଣ? 2010ରେ ଆରବ ଦେଶମାନଙ୍କରେ ବା ସାଉଦି ଆରବ, ସିରିଆ, ଲେବାନନ, ମିଶର, ଲିବିଆ, ଆଲଜେରିଆ ଏହି ଅଞ୍ଚଳ ଗୁଡ଼ିକରେ ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରତିବାଦର ଲହରୀ ଆରମ୍ଭ ହୋଇଥିଲା। ପ୍ରତିବାଦର ଲହରୀ ଯୋଗୁଁ ଏକକାଳୀନ ଅନେକ ଦେଶରେ କ୍ଷମତା ପରିବର୍ତ୍ତନ ପରିସ୍ଥିତି ସୃଷ୍ଟି ହୋଇଥିଲା କିମ୍ବା ଅନେକ ଦେଶରେ କ୍ଷମତା ପରିବର୍ତ୍ତନ ହୋଇଥିଲା। ମୁଁ ଏହି କଥାକୁ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖୁଛି ବା ଏଇଥିପାଇଁ ଆଣୁଛି, ଆଜିକାଲି ମଧ୍ୟ ସମାନ ଅବସ୍ଥା ଘଟିଛି। ଯେପରି ଏହି ଖେଳ ପ୍ରଥମେ ଭାରତର ପଡ଼ୋଶୀ ଶ୍ରୀଲଙ୍କାଠାରେ ଆରମ୍ଭ ହୋଇଥିଲା, ତାପରେ ଏହା ପାକିସ୍ତାନରେ ପହଞ୍ଚିଲା, ତାପରେ ଏହା ବାଂଲାଦେଶ, ମାଳଦ୍ୱୀପ, ନେପାଳରେ ପହଞ୍ଚିଲା। ସେହିପରି ପ୍ରାୟ ଦେଖିବାକୁ ଗଲେ ଭାରତର ସମସ୍ତ ପଡ଼ୋଶୀ ଦେଶରେ କ୍ଷମତା ପରିବର୍ତ୍ତନ ହୋଇଛି। ମିଆଁମାରରେ ସୈନିକ ଶାସନ ଆରମ୍ଭ ହୋଇଯାଇଛି। ଲୋକମାନେ ଶକ୍ତି ପରିବର୍ତ୍ତନ ପାଇଁ ବାହାରକୁ ଆସନ୍ତି ଏବଂ ବାଂଲାଦେଶ, ନେପାଳରେ ନିକଟ ଅତୀତରେ ଆମେ ଦେଖିଛେ ଯେ କେଉଁଭଳି ଭାବରେ ସେଠାରେ ହିଂସା କରାଯାଇଥିଲା। ଲୋକମାନେ ଖୁବ୍ ଶୀଘ୍ର ପ୍ରସଙ୍ଗ ଉଠାଇଲେ ଏବଂ କିଛି ମିନିଟ୍ ମଧ୍ୟରେ ଉଗ୍ର ହୋଇଗଲେ। ଏହାର ଅର୍ଥ ହେଉଛି ଯେ ସରକାର ପ୍ରତିକ୍ରିୟା ଦେବା ପୂର୍ବରୁ ଆନ୍ଦୋଳନ ତୀବ୍ର ହୋଇଯାଏ ଏବଂ କ୍ଷମତା ପରିବର୍ତ୍ତନ ଘଟିଥାଏ। ବିଶ୍ୱର ପରିବର୍ତ୍ତନଶୀଳ ଘଟଣାରେ ଜାପାନର ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ଏକ ବଡ଼ ଆଶ୍ଚର୍ଯ୍ୟଜନକ ଥିଲା। ସେହିପରି ଯେତେବେଳେ ଆମର ପଡ଼ୋଶୀ ଦେଶମାନଙ୍କରେ ଏହିସବୁ ଘଟୁଛି ଆମେ ଦେଖୁଛୁ, କିନ୍ତୁ ହଠାତ୍ ଏକ ବିକଶିତ ଅର୍ଥନୀତିରେ ଏହିପରି ଜିନିଷ ଦେଖିବାକୁ ପାଇଛୁ ଯାହା ବିଶ୍ୱକୁ ଚକିତ କରିଛି। ଯଦି ଏହି ଜିନିଷ ଫ୍ରାନ୍ସରେ ଦେଖାଯାଏ, ଯାହା ଆମେରିକାର ଏକ ସହଯୋଗୀ ଦେଶ ଏବଂ ପାଶ୍ଚାତ୍ୟ ବିଶ୍ୱର ଏକ ଘନିଷ୍ଠ ସମ୍ପର୍କିତ ଦେଶ, ତେବେ ଆଶ୍ଚର୍ଯ୍ୟଜନକ ଉପାଦାନ ବହୁତ ବଢ଼ିଯାଏ। କ'ଣ ଘଟୁଛି ବିଶ୍ୱରେ? ମୁଁ କହିବାକୁ ଚାହୁଁଛି ଯେ ଇମାନୁଏଲ ମାକ୍ରନ୍, ଯିଏକି ଫ୍ରାନ୍ସର ରାଷ୍ଟ୍ରପତି ଅଛନ୍ତି, ସେ ନିଜକୁ ଟ୍ରମ୍ପ ଏବଂ ପୁତିନ ପରେ ବିଶ୍ୱର ନେତା ବୋଲି ଭାବନ୍ତି। ସେ ଭାବନ୍ତି ଯେ ଫ୍ରାନ୍ସକୁ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ମିଳିବା ଆବଶ୍ୟକ ରହିଛି। ସରକାର କିପରି ଆନ୍ଦୋଳନକୁ ସମ୍ଭାଳି ପାରୁନାହାନ୍ତି? ମଜାଦାର କଥା ହେଉଛି ଯେ ଗତ 2 ବର୍ଷ ମଧ୍ୟରେ ଏଠାରେ 5 ଜଣ ପ୍ରଧାନମନ୍ତ୍ରୀ ବଦଳି ଯାଇଛନ୍ତି, ଯାହାର ଅର୍ଥ ହେଉଛି ଫ୍ରାନ୍ସରେ କୌଣସି ସ୍ଥାୟୀ ପ୍ରଧାନମନ୍ତ୍ରୀ କ୍ଷମତାକୁ ଆସିପାରିନାହାନ୍ତି। ବର୍ତ୍ତମାନ ଇସ୍ତଫା ଦେଇଥିବା ସରଳ ପ୍ରଧାନମନ୍ତ୍ରୀ ଏକ ସୋସିଆଲ ମିଡ଼ିଆ ଅଭିଯାନ ଯୋଗୁଁ ହୋଇଥିଲା। ସୋସିଆଲ ମିଡ଼ିଆରେ ସବୁକିଛି ଅବରୋଧ କରିବାକୁ, ଅର୍ଥାତ୍ ସବୁକିଛି ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସ୍ୱାଧୀନତା ସମୟରେ ଆମ ଦେଶରେ ଯେପରି ନାଗରିକମାନେ ଅସହଯୋଗ ଆନ୍ଦୋଳନ କରିଥିଲେ, ସେହିପରି ଏଠାରେ ସବୁକିଛି ବନ୍ଦ କରିବା ପାଇଁ ବା ଅବରୋଧ କରିବା ପାଇଁ ବା ଅବରୋଧ ନାମକ ଗୋଟିଏ ଆନ୍ଦୋଳନ ସୃଷ୍ଟି କରାଯାଇଥିଲା। ଲକ୍ଷାଧିକ ଲୋକ ରାସ୍ତାକୁ ଆସିଛନ୍ତି, ହଜାର ହଜାର ପୋଲିସ ସେମାନଙ୍କୁ ରୋକିବାକୁ ଆସିଛନ୍ତି। ଏକ ବିଶାଳ ପ୍ରତିବାଦ ଏବଂ ପୋଡ଼ାଜଳା ହିଂସା ଦେଖାଯାଉଛି। 300ରୁ ଅଧିକ ଲୋକ ଗିରଫ ହୋଇସାରିଲେଣି। ଏହି ଚିତ୍ରଗୁଡ଼ିକ ବିଷୟରେ ରିପୋର୍ଟ ଅଛି ଯେ ଫ୍ରାନ୍ସରେ ସବୁକିଛି ସ୍ୱାଭାବିକ ଦେଖାଯାଉନାହିଁ। ରାସ୍ତାରେ ଲମ୍ବା ଟ୍ରାଫିକ୍ ଜାମ୍ ଲାଗିଛି। କେଉଁଠି ନା କେଉଁଠି ପୋଲିସ କିମ୍ବା ସରକାରୀ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଲୋକମାନେ ନିଜ ସରକାରକୁ ସମାଲୋଚନା କରୁଛନ୍ତି ଯେ କାହିଁକି ଜନସାଧାରଣ ହଠାତ୍ ସରକାରଙ୍କର ବିରୋଧରେ ଏପରି ହୋଇଗଲେ। ଆଜି ଏହା ବିଷୟରେ ଆମେ ଆଲୋଚନା କରିବା। ଆପଣ ଚିତ୍ର ମାଧ୍ୟମରେ ଦେଖିପାରିବେ ଯେ ସୁରକ୍ଷା ବାହିନୀ ଏବଂ ଜନସାଧାରଣ ଏଠାରେ କିପରି ମୁହାଁମୁହିଁ ହେଉଛନ୍ତି, ବଡ଼ ବଡ଼ ଶିରୋନାମା ତିଆରି କରୁଛନ୍ତି। ଆନ୍ଦୋଳନର ନାମ ବ୍ଲକ୍ ଏଭ୍ରିଥିଙ୍ଗ ରଖାଯାଇଛି। ଫ୍ରାନ୍ସରେ 30ରୁ ଅଧିକ ସ୍ଥାନରେ ଏପରି ପ୍ରତିବାଦ କାହିଁକି ହେଲା? ଫ୍ରାନ୍ସରେ ପ୍ରକୃତରେ କ'ଣ ଘଟୁଛି ସେ ବିଷୟରେ ଆମେ ଆଲୋଚନା କରିବୁ। ଯଦି ଆମେ ଫ୍ରାନ୍ସ ବିଷୟରେ କଥା ହେବା, ତେବେ ମୁଁ ପ୍ରଥମେ ଆପଣଙ୍କୁ ରାଜନୈତିକ ବ୍ୟବସ୍ଥା ବିଷୟରେ ଟିକେ ବୁଝାଇବି, ଯାହାଦ୍ୱାରା ଆପଣଙ୍କୁ ଏହା ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ମାକ୍ରନ୍ ହେଉଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି। ଆପଣ ଏବଂ ମୁଁ ଏହା ଜାଣୁ, ତାଙ୍କର ନିର୍ବାଚନ ପ୍ରତ୍ୟକ୍ଷ ଭାବରେ ହୁଏ ବା ଡାଇରେକ୍ଟଲି ହୁଏ, ଯେପରି ଭାରତରେ ଏକ ପରୋକ୍ଷ ନିର୍ବାଚନ ହୁଏ। ପରୋକ୍ଷ ନିର୍ବାଚନର ଅର୍ଥ ହେଉଛି ଯେ ଆମେ ବିଧାୟକ ଏବଂ ସାଂସଦକୁ ବାଛୁ, ସେମାନେ ରାଷ୍ଟ୍ରପତି ନିର୍ବାଚନ ଲଢ଼ନ୍ତି। ଏହାର ଅର୍ଥ ହେଉଛି ଯେ ଭାରତୀୟମାନେ ରାଷ୍ଟ୍ରପତିଙ୍କୁ ଭୋଟ ଦିଅନ୍ତି ନାହିଁ, ତେଣୁ ଆମେ ସିଧାସଳଖ ଭୋଟ ଦେଉନାହିଁ। ଫ୍ରାନ୍ସରେ ରାଷ୍ଟ୍ରପତିଙ୍କ ପାଇଁ ଭୋଟ ସିଧାସଳଖ ନିଆଯାଏ। ତେଣୁ ଫ୍ରାନ୍ସର ରାଷ୍ଟ୍ରପତିଙ୍କ ନିର୍ବାଚନ ପାଇଁ ଏକ ଭିନ୍ନ ପ୍ରକ୍ରିୟା ଅଛି। ମାକ୍ରନ୍ ରାଷ୍ଟ୍ରପତି ନିର୍ବାଚନ ଜିତିଲେ, ତେଣୁ ମାକ୍ରନ୍ ରାଷ୍ଟ୍ରପତି ହେଲେ। ଏହାପରେ ସେଠାକାର ସାଂସଦ ବା ସଂସଦର ବା ସାଂସଦମାନଙ୍କର ଦୁଇଟି ଗୃହ ଅଛି। ଯେପରି ଆମର ଭାରତରେ ଲୋକସଭା ଏବଂ ରାଜ୍ୟସଭା, ସେଇଭଳି ସେଠାରେ ଜାତୀୟ ସଭା ଏବଂ ବରିଷ୍ଠ ଗୃହ ସଭା ଅଛି। ଏହାର ନିର୍ବାଚନ ଅନୁଷ୍ଠିତ ହୁଏ, ଯେଉଁଥିରେ ପ୍ରଧାନମନ୍ତ୍ରୀ ସଂଖ୍ୟାଗରିଷ୍ଠତା ଆଧାରରେ ନିର୍ବାଚିତ ହୁଅନ୍ତି। ସେଠାରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିଲା ନାହିଁ ବା ମିଳିପାରିଲା ନାହିଁ। ଏବେ ଯଦି ଆପଣ କୁହନ୍ତି ମାକ୍ରନ୍ ହେଉଛନ୍ତି ରାଷ୍ଟ୍ରପତି, ସେ ମଧ୍ୟ କୌଣସି ଦଳରୁ ନିଶ୍ଚୟ ବିଜୟ ଲାଭ କରିଥିବେ, ଆପଣ ଠିକ୍ କହୁଛନ୍ତି। ତେଣୁ ତାଙ୍କୁ ରାଷ୍ଟ୍ରପତି କରାଯାଇଥିଲା। ଜନସାଧାରଣ ତାଙ୍କୁ ସମଗ୍ର ଦେଶରୁ ବହୁମତ ଦେଲେ ବା ରାଷ୍ଟ୍ରପତି କଲେ, କିନ୍ତୁ ତାଙ୍କ ନିଜ ଦଳକୁ ସାଂସଦରେ ବହୁମତ ଦେଲେ ନାହିଁ। ଏବେ ଆପଣ ପଚାରିବେ, ଯେତେବେଳେ ରାଷ୍ଟ୍ରପତି ଏକାକୀ ନିର୍ବାଚିତ ହୁଅନ୍ତି ବା ନିର୍ବାଚନ ଜିତନ୍ତି, ତେବେ କ'ଣ ରାଷ୍ଟ୍ରପତି ପାଖରେ କ୍ଷମତା ନାହିଁ? ବାସ୍ତବରେ କ'ଣ ହୁଏ ନା, ସେଠାକାର ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ କ୍ଷମତା ଅଛି, କିନ୍ତୁ ସଂସଦର ମଧ୍ୟ କ୍ଷମତା ଅଛି। ରାଷ୍ଟ୍ରପତି ଯେଉଁ ଜିନିଷ ଉପରେ ନିର୍ଦ୍ଦେଶ ଦେବେ, ସଂସଦ କେଉଁ ଜିନିଷ ଉପରେ ନିର୍ଦ୍ଦେଶ ଦେବେ, ସେ ବିଷୟରେ କ୍ଷମତା ବିଭକ୍ତ ହୋଇଯାଇଛି। ଯଦି ବଜେଟ୍ ତିଆରି କରିବାକୁ ପଡ଼େ, ତେବେ ସଂସଦରେ ଏକ ଭୂମିକା ରହିବ, ରାଷ୍ଟ୍ରପତି ଏହାର ଶେଷ ସ୍ୱାକ୍ଷରକାରୀ ହେବେ। ଫ୍ରାନ୍ସର ରାଷ୍ଟ୍ରପତି ଭାରତ ପରି କେବଳ ପ୍ରଦର୍ଶନୀ ନୁହନ୍ତି, ବରଂ ଏକ ପ୍ରକୃତ ଅର୍ଥ ରହିଛି। ଅର୍ଥାତ୍ ଆମ ଦେଶ ପରି ତାଙ୍କୁ ଆନୁଷ୍ଠାନିକ ମୁଖ୍ୟ କୁହାଯାଏ, କିନ୍ତୁ ସାଂସଦ ଯାହା କହିବ ତାହା କରିବାକୁ ପଡ଼େ। କିନ୍ତୁ ଫ୍ରାନ୍ସରେ ରାଷ୍ଟ୍ରପତିଙ୍କର ମଧ୍ୟ କ୍ଷମତା ଅଛି, କିନ୍ତୁ ହଁ, ଏହା ନୁହେଁ ଯେ ଆମେରିକା ପରି ରାଷ୍ଟ୍ରପତିଙ୍କର ସମ୍ପୂର୍ଣ୍ଣ କ୍ଷମତା ଅଛି। ଆମେରିକାରେ ତ ସଂସଦକୁ କିଛି କରିବାକୁ ପଡ଼ିବ କି ପଡ଼ିବ ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ରାଷ୍ଟ୍ରପତି ଯାହା ଚାହିଁବେ ବା ରାଷ୍ଟ୍ରପତି ସମଗ୍ର ଦେଶକୁ ପରିଚାଳନା କରନ୍ତି। ଫ୍ରାନ୍ସରେ ସଂସଦର ମଧ୍ୟ ସମ୍ପୂର୍ଣ୍ଣ କ୍ଷମତା ଅଛି। ଏପରି ପରିସ୍ଥିତିରେ ସଂସଦର ଗୁରୁତ୍ୱ ରହିଥାଏ। ଏବେ ପ୍ରଧାନମନ୍ତ୍ରୀଙ୍କ ପଦବୀ ପରିବର୍ତ୍ତନ ହେଉଛି, ତେଣୁ ଏହା ଫ୍ରାନ୍ସର ଚିନ୍ତାର ବିଷୟ ହୋଇଛି। ଠିକ୍ ଅଛି, ଏବେ ଆପଣ ସଂସଦୀୟ ବ୍ୟବସ୍ଥାକୁ ବୁଝି ସାରିଛନ୍ତି। ଏବେ ଆପଣ ପଚାରିବେ ଯେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସାଧାରଣ ପ୍ରତିବାଦ କାହିଁକି, ରାଷ୍ଟ୍ରପତିଙ୍କ ବିରୋଧରେ କାହିଁକି ହେଉନାହିଁ? ଏହା ଏକ ବଡ଼ ପ୍ରଶ୍ନ। ଏବଂ ପ୍ରଧାନମନ୍ତ୍ରୀ କାହିଁକି ପଦ ଛାଡ଼ିଲେ, ରାଷ୍ଟ୍ରପତି କାହିଁକି ଛାଡ଼ିଲେ ନାହିଁ? ଏବେ ଆସନ୍ତୁ ଏ ବିଷୟରେ ବିସ୍ତାରିତ ଆଲୋଚନା କରିବା। ବାସ୍ତବରେ ଫ୍ରାନ୍ସରେ ଚାରୋଟି ବଡ଼ କାରଣ ପାଇଁ ଏହି ଆନ୍ଦୋଳନ ସୃଷ୍ଟି ହୋଇଛି। ପ୍ରଥମଟି ହେଲା ନା, ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରନ୍ ଏହି ସମୟରେ ଏମିତି କିଛି ନୀତି ଆଣୁଛନ୍ତି ଯାହା ଗରିବକୁ କ୍ଷତି ପହଞ୍ଚାଉଛି ଏବଂ ଧନୀମାନଙ୍କୁ ଲାଭ ପହଞ୍ଚାଉଛି। ପ୍ରାୟତଃ ଏହା ପୁଞ୍ଜିବାଦୀ ଦେଶଗୁଡ଼ିକରେ ଦେଖାଯାଏ। ଯେପରି ଭାରତରେ ମଧ୍ୟ ଯେତେବେଳେ ରାଜନୈତିକ ପ୍ରସଙ୍ଗର ଆଲୋଚନା ହୁଏ ଏବଂ କୁହାଯାଏ ଯେ ସରକାର କେବଳ ଧନୀମାନଙ୍କ ପାଇଁ କାମ କରୁଛନ୍ତି, ଗରିବ ପ୍ରତି ତାଙ୍କର କୌଣସି ଧ୍ୟାନ ହିଁ ନାହିଁ। ଯେତେବେଳେ କୌଣସି ଦେଶରେ ପୁଞ୍ଜିବାଦୀମାନେ ସରକାରରେ ସହଯୋଗୀ ଭାବରେ ଠିଆ ହୁଅନ୍ତି, ପ୍ରାୟତଃ ଏପରି ହୁଏ ଯେ ସରକାର ଧନୀମାନଙ୍କ ସହିତ ଅଛନ୍ତି ବୋଲି ମନେ କରାଯାଏ। ଦ୍ୱିତୀୟଟି, ଯାହା ଏକ ବଡ଼ କାରଣ ହୋଇଥିଲା, ତାହା ହେଉଛି ଏହି କିଛି ଦିନ ପୂର୍ବରୁ ଭାରତ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ଦେଖାଦେଇଥିଲା। ନା କିପରି ନା, ଯେତେବେଳେ ଏଠାରେ ଅଗ୍ନିପଥ ଯୋଜନା ଅଣାଯାଇଥିଲା, ଅଗ୍ନିବୀର ତିଆରି କରାଯାଇଥିଲା, ଯେଉଁଥିରେ ଆପଣ ଦେଖିବେ ଯେ ସରକାର ଯାହା କାରଣ ଦେଇଥିଲେ ବା କ'ଣ କାରଣ ଦେଇଥିଲେ ନା, ଏଇଆ କହିଥିଲେ ସରକାର ଯେ ସୈନିକମାନଙ୍କୁ 4 ବର୍ଷ ସେବା ପ୍ରଦାନ କରିବାକୁ ପଡ଼ିବ, ଯାହାଦ୍ୱାରା ସେ 4 ବର୍ଷ ପରେ ରିଟାୟାର୍ଡ଼ ହେଇଯିବେ, ତାଙ୍କୁ ଆଉ ପେନ୍ସନ୍ ଦେବାକୁ ପଡ଼ିବ ନାହିଁ ବା ସରକାର ଉପରେ ପେନ୍ସନ୍ର ବୋଝ ବହନ କରିବାକୁ ପଡ଼ିବ ନାହିଁ। ଏହା କହି ସରକାର ଅଗ୍ନିପଥ ବା ଅଗ୍ନିବୀର ଯୋଜନା ଆଣିଥିଲେ। ସରକାର ବଜେଟ୍ କାଟିବା ମାତ୍ରେ ଜନସାଧାରଣ ସରକାରଙ୍କ ବିରୁଦ୍ଧରେ ଠିଆ ହୋଇଯାଇଥିଲେ। ଫ୍ରାନ୍ସରେ ମଧ୍ୟ ସେ ସମାନ ଘଟଣା ଘଟିଛି। ଫ୍ରାନ୍ସରେ ସରକାର ଖର୍ଚ୍ଚ ହ୍ରାସ ଘୋଷଣା କରିଥିଲେ ଏବଂ ରାଜ୍ୟଗୁଡ଼ିକ ପାଇଁ କିଛି କଲ୍ୟାଣକାରୀ ଯୋଜନା, ପେନ୍ସନ୍ ଯୋଜନା, ସ୍ୱାସ୍ଥ୍ୟ ଯୋଜନା ପାଣ୍ଠି କାଟି ଦେଇଥିଲେ। ଯେତେବେଳେ ପାଣ୍ଠି କାଟି ଦିଆଯାଇଥିଲା, ଜନତାଙ୍କ ମଧ୍ୟରେ ଆକ୍ରୋଶ ଗଠନ ହୋଇଥିଲା। ଫ୍ରାନ୍ସରେ କୁହାଯାଏ, ଯଦି ବଜେଟ୍ କାଟି ଦିଆଯାଏ ତେବେ ସାଧାରଣ ଲୋକ କଷ୍ଟ ପାଆନ୍ତି ଏବଂ ଏହା ବ୍ୟତୀତ ସଂସଦରେ କୌଣସି ଦଳ ବହୁମତରେ ନାହିଁ, ଯାହା ପାଇଁ ବା ଯେଉଁଥିପାଇଁ ଦୁଇ 2 ବର୍ଷ ମଧ୍ୟରେ 5 ଜଣ ପ୍ରଧାନମନ୍ତ୍ରୀ ଚେଞ୍ଜ ହେଇଗଲେଣି। ବଜେଟ୍ କାଟିବାର ଏହି କାହାଣୀ କେଉଁଠାରୁ ଆରମ୍ଭ ହୁଏ ନା, ପ୍ରକୃତରେ ବର୍ତ୍ତମାନ ଫ୍ରାନ୍ସରେ ଜଣେ ନୂତନ ପ୍ରଧାନମନ୍ତ୍ରୀ ଆସିଥିଲେ। ସେହି ନୂତନ ପ୍ରଧାନମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣରେ ଏପରି କିଛି ପରାମର୍ଶ ଦେଇଥିଲେ, ଯାହା ଯୋଗୁଁ ଜନସାଧାରଣ ଅନୁଭବ କଲେ ଯେ ସେ ଆମ ହାତରୁ ଟଙ୍କା କାଟି ଦେଉଛନ୍ତି। ଏପରିକି ସେ ଜାତୀୟ ବଜେଟ୍ରୁ 48.8 ବିଲିୟନ ଫ୍ରାନ୍ସିସ୍ ବା ଫ୍ରାନ୍ସର ମୁଦ୍ରା କାଟି ଦେଇଥିଲେ। ସେ ଦେଶରେ ନିଅଣ୍ଟକୁ ହ୍ରାସ କରିବାକୁ ଚେଷ୍ଟା କରିଥିଲେ, 2ଟି ଜାତୀୟ ଛୁଟିକୁ ରଦ୍ଦ କରିଦେଇଥିଲେ, ସେ ଦିଆଯାଉଥିବା ପେନ୍ସନକୁ ବନ୍ଦ କରିଦେଇଥିଲେ ଏବଂ ତା ସହିତ ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ ହେଉଥିବା 5 ବିଲିୟନକୁ ମଧ୍ୟ କାଟି ଦେଇଥିଲେ। ବଜେଟ୍କୁ ଏକାଥରେ ଏତେ ମାତ୍ରାରେ କାଟି ଦେଇଥିବାରୁ ଜନତାଙ୍କ ମଧ୍ୟରେ ଆନ୍ଦୋଳନ ଭାବନା ଜାତ ହେଲା। ଜନତା କ୍ରୋଧିତ ହେଲେ। ଫ୍ରାନ୍ସର 2 ଦିନର ଜାତୀୟ ଛୁଟିକୁ ବାତିଲ କରାଯାଇଥିଲା। ଧରାଯାଉ 2ଟି ବିଶେଷ ଦିନ ଅଛି ଯେଉଁଠାରେ ଛୁଟି ଅଛି, ସରକାର ସେହି ଛୁଟିକୁ ବାତିଲ କରିଦେଇଥିଲେ। କାମ କର ଏବଂ ଟଙ୍କା ରୋଜଗାର କର ବା ଅର୍ଥ ରୋଜଗାର କର, ବା ଏହାର ଆବଶ୍ୟକତା ଅଛି ଫ୍ରାନ୍ସ ପାଇଁ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପେନ୍ସନ୍ ବୃଦ୍ଧିକୁ ବନ୍ଦ କରିଦିଆଯାଇଥିଲା। ସ୍ୱାସ୍ଥ୍ୟ ବଜେଟ୍, ଯେପରି ଆମ ଦେଶରେ ଅନେକ ପ୍ରକାର ସ୍ୱାସ୍ଥ୍ୟ ଯୋଜନା ଚାଲିଛି, ଫ୍ରାନ୍ସରେ ମଧ୍ୟ ସମାନ ଯୋଜନା ଚାଲିଛି, ସେଗୁଡ଼ିକୁ ଫ୍ରାନ୍ସରେ ବନ୍ଦ କରିଦିଆଯାଇଥିଲା ବା ବାତିଲ କରିଦିଆଯାଇଥିଲା। ଲୋକମାନେ ଏହାର ବିରୁଦ୍ଧରେ ଠିଆ ହେଲେ ବା ଆନ୍ଦୋଳନ କଲେ। ଏହି କାମ କରୁଥିବା ବ୍ୟକ୍ତିଙ୍କ ନାମ ବୋରିଓ ଥିଲା। ବୋରିଓ ନାମକ ଏହି ବ୍ୟକ୍ତି ପ୍ରଧାନମନ୍ତ୍ରୀ ଥିଲେ। ବର୍ତ୍ତମାନ ଫ୍ରାନ୍ସର ଆର୍ଥିକ ଅବସ୍ଥା ଖରାପ ଅଛି। ଯଦି ଆମେ ଏବେ ପଦକ୍ଷେପ ନ ନେବା, ତେବେ ଫ୍ରାନ୍ସ ଧ୍ୱଂସ ପାଇଯିବ ଆଉ ଫ୍ରାନ୍ସ ବୁଡ଼ିଯିବ। ଜଣେ ପ୍ରଧାନମନ୍ତ୍ରୀ ତାଙ୍କ ସଂସଦରେ ଚିତ୍କାର କରି ଏହା କହୁଛନ୍ତି ଏବଂ ବହୁତ ପ୍ରେରଣାଦାୟକ ବା ମୋଟିଭେସନ୍ ଯୁକ୍ତ କଥା କହୁଛନ୍ତି। ଏକ ସଙ୍କଟ ଆସିଛି, ଦୟାକରି ଏହାକୁ ବୁଝନ୍ତୁ। କିନ୍ତୁ ପ୍ରଧାନମନ୍ତ୍ରୀ ଅପୋଜିସନକୁ ଏକତ୍ର କରିପାରିଲେ ନାହିଁ, ଯାହାଦ୍ୱାରା ଏମାନଙ୍କର ସରକାର ଅଳ୍ପ ମତକୁ ପଳେଇ ଆସିଲା। ତ ଯୋଜନା ପ୍ରସ୍ତୁତ କରିଥିଲେ ଯେ ଏହି ଦିନ ଫ୍ରାନ୍ସ ପାଇଁ ବହୁତ କଷ୍ଟଦାୟକ, ଟଙ୍କା ସରି ସରି ଆସୁଛି ଏବଂ ସତର୍କ ରହିବାକୁ ପଡ଼ିବ, ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ସେ ଚେତାଇ ଦେଇଥିଲେ। କିନ୍ତୁ ତାଙ୍କ କଥାକୁ କେହି ଶୁଣିନଥିଲେ। ସେ କହିଥିଲେ ଯେ ଆମେ ଏହି ସ୍ୱାସ୍ଥ୍ୟ ଯୋଜନା ବା ଏହି ସ୍ୱାସ୍ଥ୍ୟ ଯୋଜନାରେ ଏତିକି ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛୁ, ପେନ୍ସନ୍ ସ୍କିମ୍ରେ ଏତିକି ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛୁ, ଫ୍ରାନ୍ସ ପାଖରେ ବର୍ତ୍ତମାନ ଏତିକି ଋଣ ଅଛି, ଏଇଭଳି ଭାବରେ ଆମେ ଋଣକୁ ପରିଶୋଧ କରିବା ପାଇଁ ଚିନ୍ତା କରୁଛୁ, ବିଦେଶୀ ଋଣଦାତାମାନେ ଆମକୁ ଋଣ ଦେବାକୁ ବନ୍ଦ କରିଦେବେ। ଆପଣ ଚିନ୍ତା କରୁଥିବେ ଯେ ଜଣେ ବିକଶିତ ରାଷ୍ଟ୍ର ବି ଋଣ ନିଅନ୍ତି। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ। ମୁଁ ଆପଣଙ୍କୁ ଗୋଟିଏ ଆକର୍ଷଣୀୟ ତଥ୍ୟ ଦେବା ପାଇଁ ଚାହୁଁଛି ଯେ ବିକଶିତ ଅର୍ଥନୀତିକୁ ବିକଶିତ କହିବାର ଏକ ପ୍ରମୁଖ କାରଣ ବା ପ୍ରମୁଖ ଭୂମିକା ରହିଛି ନା ତାହା କ'ଣ ନା, ତାହା ହେଉଛି ସାମାଜିକ ସୁରକ୍ଷା। ନା ସାମାଜିକ ସୁରକ୍ଷା କ'ଣ? ସାମାଜିକ ସୁରକ୍ଷାର ଅର୍ଥ ହେଉଛି ଯେ ଆପଣ ସମାଜର ଯେକୌଣସି ଶ୍ରେଣୀର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣ ଗରିବ ହୁଅନ୍ତୁ ବା ଧନୀ ହୁଅନ୍ତୁ, ଏହି ବିକଶିତ ଅର୍ଥନୀତିକ ଗୁଡ଼ିକରେ ବା ଅର୍ଥନୀତି ଗୁଡ଼ିକରେ ସେମାନଙ୍କ ଲୋକଙ୍କ ପାଇଁ ନିୟମ ରହିଛି। ଏହି ନିୟମ ତିଆରି କରାଯାଇଛି ଯେ ଆପଣଙ୍କୁ ସର୍ବଦା ମାଗଣା ଚିକିତ୍ସା ମିଳିବ ବା ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ଆପଣ ଚାକିରି କରନ୍ତୁ କି ନ କରନ୍ତୁ, ଆପଣଙ୍କୁ ସର୍ବନିମ୍ନ ମଜୁରୀ ମିଳିବ। ଆପଣଙ୍କର ସାମାଜିକ ସୁରକ୍ଷା ସର୍ବଦା ରହିବ। ଆପଣଙ୍କୁ ରହିବା ପାଇଁ ଏକ ସୁନ୍ଦର ଘର ମିଳିବ। ତେଣୁ ଲୋକମାନେ ସରକାରଙ୍କ ଠାରୁ ଏତେ ଜିନିଷ ବା ଫ୍ରିରେ ପାଇବାର ଅଭ୍ୟସ୍ତ ହୋଇଗଲେଣି ଯେ ଆଉ ତାହା ଛାଡ଼ିବାକୁ ମନ ନାହିଁ ତାଙ୍କର। ଆପଣମାନଙ୍କ ମଧ୍ୟରୁ ଅନେକ ବିଦେଶୀ ଆପଣ ପୁରୀ ସମୁଦ୍ର କୂଳ ହେଉ, ଚିଲିକା ହେଉ ବା ଭୁବନେଶ୍ୱର ବୁଲୁଥିବାର ଦେଖିଥିବେ ନିଶ୍ଚୟ। ଅନେକ ରାଜ୍ୟମାନଙ୍କରେ ଆପଣ ପର୍ଯ୍ୟଟକଙ୍କୁ ଦେଖିଥିବେ ନିଶ୍ଚୟ। ବାସ୍ତବରେ ସେମାନେ ବହୁତ ଶସ୍ତାରେ ଭାରତକୁ ପରିଭ୍ରମଣ କରନ୍ତି ନା କେମିତି? ସେଠାକାର ସରକାର ସେମାନଙ୍କୁ ସର୍ବନିମ୍ନ ସପ୍ତାହରେ ଟଙ୍କା ଦେଉଛନ୍ତି, ତାହା ମଧ୍ୟ ମାସିକ ଭାରତୀୟ ମୁଦ୍ରାରେ 1 କିମ୍ବା 2 ଲକ୍ଷ ଟଙ୍କା। ବିକଶିତ ଦେଶର ସରକାର କୁହେ ଯେ ତୁମେ ଟଙ୍କା ନିଅ ବା ଅର୍ଥ ନିଅ ଏବଂ ଦୁନିଆର ମଜା ନିଅ। ଆପଣ କାମ ନ କଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। ସର୍ବନିମ୍ନ ମଜୁରୀ ଏପରି ଜିନିଷ ଯାହା ବିକଶିତ ଅର୍ଥନୀତିରେ ଦିଆଯାଏ। ଯଦିଓ ଭାରତରେ ମଧ୍ୟ ସର୍ବନିମ୍ନ ମଜୁରୀର ଧାରଣା ରହିଛି, ଏହା ସେମାନଙ୍କୁ ଦରମା ଭାବରେ ଦିଆଯାଏ, କିନ୍ତୁ ଏହା ସହିତ କାମ କରିବାକୁ ପଡ଼େ। ଫ୍ରାନ୍ସ ଭଳି ବିକଶିତ ଅର୍ଥନୀତିରେ ଯାହା ଥରେ ବହୁତ ଟଙ୍କା ରୋଜଗାର କରୁଥିଲା, ସେଠାରେ ଜନସଂଖ୍ୟା ବୃଦ୍ଧି ବନ୍ଦ ହୋଇଯାଇଛି। ଏବେ ଧୀରେ ଧୀରେ ଲୋକମାନେ ବୃଦ୍ଧ ହେଉଛନ୍ତି। ତେଣୁ ବୃଦ୍ଧ ଲୋକଙ୍କ ଯୋଗୁଁ କାମରେ କୌଣସି ବୃଦ୍ଧି ହେଉନାହିଁ, ଦାୟିତ୍ୱ ବୃଦ୍ଧି ପାଉଛି। ଫ୍ରାନ୍ସ ଏହାକୁ ଭଲ ଭାବେ ବୁଝିସାରିଛି ଯେ ସାମାଜିକ ସୁରକ୍ଷା ଯୋଜନା ସମୟ ସହିତ ବୃଦ୍ଧି ପାଇବ, ହ୍ରାସ ହେବ ନାହିଁ। ଧରାଯାଉ ଗତ ବର୍ଷ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ବର୍ତ୍ତମାନ ବା ଏଇ ବର୍ଷ ବା ଭବିଷ୍ୟତର ବର୍ଷମାନଙ୍କରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କାରଣ ଲୋକମାନେ ବୃଦ୍ଧ ହେଉଛନ୍ତି, ଖର୍ଚ୍ଚ ବଢ଼ିବ। ଯୋଜନାରେ ସରକାରଙ୍କ ଠାରୁ ଲୋକଙ୍କ ଆଶା ବୃଦ୍ଧି ପାଏ। ସେସବୁ ଫ୍ରାନ୍ସରେ ଘଟିଗଲାଣି। ତେବେ ସରକାର କ'ଣ କରୁଛନ୍ତି ନା, ଜିଡିପିର ଅର୍ଥ ହେଉଛି ଏକ ଦେଶରେ ବା ଏକ ଦେଶର ଗୋଟିଏ ବର୍ଷ ମଧ୍ୟରେ ସାମଗ୍ରୀ ଏବଂ ସେବାର ସମସ୍ତ ମୂଲ୍ୟକୁ GDP କୁହାଯାଏ। ତେଣୁ ଫ୍ରାନ୍ସରେ ଯାହା ଘଟୁଛି ବା ଘଟୁଛି, ତାହା ହେଉଛି ଏହାର GDPର 114%। ଏହାର ଅର୍ଥ ହେଉଛି, ସେମାନେ 100 ଟଙ୍କା ବା 100 ମୂଲ୍ୟର ସାମଗ୍ରୀ ଉତ୍ପାଦନ କରନ୍ତି, କିନ୍ତୁ 114 ଟଙ୍କା ଋଣ ନେଇଛନ୍ତି। ଅର୍ଥାତ୍ ସେମାନେ 100 ଟଙ୍କା ରୋଜଗାର କରନ୍ତି, 114 ଟଙ୍କା ଖର୍ଚ୍ଚ କରନ୍ତି। ଯଦି କୌଣସି ଦେଶ ଏହାର ମୋଟ GDP ଠାରୁ ଅଧିକ ଋଣରେ ବୁଡ଼ି ରହିଥାଏ, ତେବେ ସ୍ୱାଭାବିକ ଭାବରେ ସେହି ଋଣର ବୋଝ ସେମାନଙ୍କ ଲୋକମାନଙ୍କ ବା ସେ ଜନତାଙ୍କ ଉପରେ ପଡ଼େ। ଏକ ଫରାସୀ ନାଗରିକ 50,000 ୟୁରୋ ଋଣର ହକଦାର ବା ସେମାନେ ଋଣ ନେଇଛନ୍ତି। ବଜେଟ୍ ନିଅଣ୍ଟ ହେତୁ ସେମାନଙ୍କୁ ଅନ୍ୟ ଦେଶରୁ IMF ବା ୱାର୍ଲଡ ବ୍ୟାଙ୍କ ବା ବିଶ୍ୱର ବିଭିନ୍ନ ସଂସ୍ଥାରୁ ଋଣ ନେବାକୁ ପଡ଼େ। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସିବ ଯେ ଭାରତର ଅବସ୍ଥା କ'ଣ ନା ଆମ ଦେଶରେ GDP ପ୍ରତି ଋଣ କେତେ? ଯଦି ଆମ ଦେଶରେ ବା ଆମ ଦେଶର GDP କଥା ତୁଳନା କରାଯାଏ, ଆମେ 100 ଟଙ୍କା ଇନକମ୍ କଲେ 81 ଟଙ୍କା ଖର୍ଚ୍ଚ କରୁ। ଅର୍ଥାତ୍ ଆମର ଯଦି ମୋଟ GDP 100 ଟଙ୍କା ହୁଏ, ତେବେ ସମସ୍ତ ଭାରତୀୟଙ୍କର ପାଖରେ 81 ଟଙ୍କା ଋଣ ଅଛି। ମାତ୍ର ଫ୍ରାନ୍ସର GDPର ବଜେଟ୍ ନିଅଣ୍ଟ 5.8% ଅଛି, ଯାହା ଭାରତରେ 4.8ରୁ 5% ମଧ୍ୟରେ ରହିଛି। କିନ୍ତୁ ଫ୍ରାନ୍ସଠାରେ ଏହି ଋଣ ଅର୍ଥ ହେଉଛି GDP ତୁଳନାରେ ସେମାନଙ୍କର ଖର୍ଚ୍ଚ 120% ବୃଦ୍ଧି ପାଇଛି। ଏହା ସେମାନଙ୍କୁ ୟୁରୋପୀୟ ଦେଶମାନଙ୍କରେ ଟପ୍ 3ରେ ରଖିଛି। ୟୁରୋପୀୟ ଦେଶମାନଙ୍କରେ ଗ୍ରୀସ୍ ହେଇଗଲା ବା ଇଟାଲୀ ହେଇଗଲା, ଗ୍ରୀସ୍ ଏବଂ ଇଟାଲୀ ପରେ ଫ୍ରାନ୍ସ ତୃତୀୟ ସ୍ଥାନରେ ରହିଛି। ଫ୍ରାନ୍ସ ହେଉଛି ତୃତୀୟ ଦେଶ ଯାହା ଏହାର GDP ଠାରୁ ଅଧିକ ଖର୍ଚ୍ଚ କରୁଛି। ଅର୍ଥାତ୍ ୟୁରୋପର ସବୁଠାରୁ ବିକଶିତ ଅର୍ଥନୀତି ମଧ୍ୟରେ ଏହି ଦେଶର ଅବସ୍ଥା ଏତେ ଖରାପ ଯେ ଏହା ଲୋକମାନଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ଏହି ଦେଶର ପ୍ରଧାନମନ୍ତ୍ରୀ ଚିତ୍କାର କରି ବିଶ୍ୱକୁ ଏହା କହୁଥିଲେ। ସେ କହୁଥିଲେ ଯେ ଯଦି ଆମର 100 ଟଙ୍କା ଆୟ, ଆମେ 120 ଟଙ୍କା ଖର୍ଚ୍ଚ କରୁଛୁ, ତେଣୁ ଆମେ 20 ଟଙ୍କା ଅତିରିକ୍ତ ମାଗୁଛୁ, ୱାର୍ଲଡ ବ୍ୟାଙ୍କ ହେଉ, IMF ହେଉ, ଅନ୍ୟ ଦେଶରୁ ହେଉ ବା ନାଗରିକମାନଙ୍କୁ ମାଗୁଛୁ। ସେଇଥିପାଇଁ ଆମକୁ ସୁଧ ଦେବାକୁ ପଡ଼ିବ ବା ସୁଧ ଦେବାକୁ ପଡ଼ୁଛି ମଧ୍ୟ। ଆମକୁ ଏଇଭଳି ଯଦି ସୁଧ ଦେବାକୁ ପଡ଼ିଲା, ଯାହା 2029 ସୁଦ୍ଧା 100 ବିଲିୟନ ୟୁରୋ ଡଲାର ହେଇଯିବ। ଆପଣମାନେ ଏହା କାହିଁକି ବୁଝୁନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ ଦେଶର ନାଗରିକମାନଙ୍କୁ ଏବଂ ବିଶ୍ୱକୁ କହୁଛନ୍ତି ଏବଂ ସଂସଦରେ ମଧ୍ୟ କହୁଛନ୍ତି। ଏବେ ଏହି ପ୍ରଶ୍ନ ଆପଣଙ୍କ ମନରେ ବାରମ୍ବାର ଆସିବ ଯେ ଫ୍ରାନ୍ସ ଏକ ବିକଶିତ ରାଷ୍ଟ୍ର ଥିଲା, ସେମାନେ ଏପର୍ଯ୍ୟନ୍ତ ଏହି ସମସ୍ୟା ଗୁଡ଼ିକୁ କିପରି ପରିଚାଳନା କରୁଥିଲେ? ଏପର୍ଯ୍ୟନ୍ତ କାହିଁକି କୌଣସି ସମସ୍ୟାର ସମ୍ମୁଖୀନ ହେଉନଥିଲେ? ତେବେ ଦେଖନ୍ତୁ, ଫ୍ରାନ୍ସ ପୂର୍ବରୁ ବିଶ୍ୱରେ ରାଜତ୍ୱ କରୁଥିଲା। ସେମାନେ ବହୁତ ଟଙ୍କା ରୋଜଗାର କରୁଥିଲେ। ସେମାନେ ଏତେ ଟଙ୍କା ରୋଜଗାର କରୁଥିଲେ ଯେ ଏକ ସମୟ ଥିଲା, ସେତେବେଳେ ସେମାନଙ୍କର ବଜେଟ୍ ଅତିରିକ୍ତ ବଜେଟ୍ ଥିଲା। ଏବେ ନିଅଣ୍ଟିଆ ବଜେଟ୍ ଅଛି, ସେତେବେଳେ ଅତିରିକ୍ତ ବଜେଟ୍ ଥିଲା। ଅର୍ଥାତ୍ ଅଧିକ ଟଙ୍କା ଥିଲା ତାଙ୍କ ପାଖରେ, ସରକାର ଖର୍ଚ୍ଚ କରିପାରୁନଥିଲେ, ବହୁତ ଟଙ୍କା ବଳି ଯାଉଥିଲା। ସେହି ସମୟ ଥିଲା 1974 ବା 1974 ମସିହା। 1974 ମସିହାରେ ସରକାର କହିଲେ ଯେ ଆମ ପାଖରେ ଏତେ ଟଙ୍କା ଅଛି, ଆମେ କ'ଣ କରିବା? ମଜା କରିବା, ପାର୍ଟି କରିବା, ଟଙ୍କା ନିଅ ଏବଂ ଉପଭୋଗ କର, କୌଣସି କାର୍ଯ୍ୟ କର ନାହିଁ। 1974 ପରେ ଜନତା ଅଳସୁଆ ହୋଇଗଲେ, ଲୋକମାନେ ବୁଢ଼ା ହେବାକୁ ଲାଗିଲେ, ଲୋକମାନେ କାମ କରିବା ବନ୍ଦ କରିଦେଲେ। ଧୀରେ ଧୀରେ ଏହି ସମୟରେ ସାଧାରଣ ଋଣ ବଢ଼ିବାରେ ଲାଗିଲା। IMF ବିଶ୍ୱାସ କରେ ଯେ ଏହା GDPର 130%ରେ ପହଞ୍ଚିଛି। ଆର୍ଥିକ ମାନ୍ଦାବସ୍ଥା ସମୟ ଅପେକ୍ଷା ବହୁତ ଅଧିକ ଅଛି। ଆପଣଙ୍କ ମନରେ ପୁଣି ପ୍ରଶ୍ନ ଆସିବ ଯେ ସରକାର ଏବେ କାହିଁକି ଚିନ୍ତା କରୁଛନ୍ତି? କ'ଣ ଏହା ହଠାତ୍ ଘଟିଯାଏ ନା ନାହିଁ? କ'ଣ ହେଇଛି ନା 2022 ମସିହା ପର୍ଯ୍ୟନ୍ତ ବିଶ୍ୱରେ ଋଣ ବହୁତ ଶସ୍ତା ଥିଲା। ମୁଁ ଆପଣଙ୍କୁ ଏହା ବୁଝାଇବା ପାଇଁ କହିପାରିବି ଯେ ଭାରତ ଯେତେବେଳେ ଜାପାନ ସହିତ ବୁଲେଟ୍ ଟ୍ରେନ୍ ଚୁକ୍ତି କଲା ବା ଅର୍ଥ ଆଣିଥିଲା ବୁଲେଟ୍ ଟ୍ରେନ୍ ପାଇଁ, ସେହି ସମୟରେ ଆଦାୟ ହେଉଥିବା ସୁଧ ପ୍ରାୟ 0.1 ବା 0.12% ଥିଲା। 2022 ପରେ ଯେତେବେଳେ କରୋନାର ପ୍ରାଦୁର୍ଭାବ ଆସିଥିଲା ବା କରୋନା ଭାଇରସ୍ ଯେତେବେଳେ କାୟା ବିସ୍ତାର କରିଥିଲା, ଅର୍ଥନୀତିରେ ଉନ୍ନତି ହେବା ଆରମ୍ଭ ହେଲା, ଋଣ ବଢ଼ିଯାଇଥିଲା। 2022 ପରେ ଋଣ ବଢ଼ିଗଲେ ମଧ୍ୟ 2025ରେ ଯେତେବେଳେ ଟ୍ରମ୍ପ ନାମକ ଭାଇରସ୍ ବା ଟ୍ରମ୍ପ ନାମକ ପାଗଳ ବ୍ୟକ୍ତି ବା ଫାଦର ଅଫ୍ ଟେରିଫ୍ ରାଷ୍ଟ୍ରପତି ହେଲେ, ସେ ସାରା ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଲେ। ସାରା ବିଶ୍ୱରେ ସୁଧହାର ବୃଦ୍ଧି ପାଇଲା। ତେଣୁ ଫ୍ରାନ୍ସରେ ମଧ୍ୟ ଭୟ ବଢ଼ିଗଲା। ଫ୍ରାନ୍ସ ସରକାର ଅନୁଭବ କଲେ ଯେ ଆମକୁ ଖର୍ଚ୍ଚ ହ୍ରାସ କରିବା ପାଇଁ ପଡ଼ିବ ବା ଖର୍ଚ୍ଚ ହ୍ରାସ କରିବାର ଆବଶ୍ୟକତା ଅଛି। ଆମେ ବଜେଟ୍ ଏବଂ ଖର୍ଚ୍ଚ ସହିତ ମେଳ ଖାଇପାରିବା। ସରକାର ଖର୍ଚ୍ଚ ହ୍ରାସ କରିବା ପାଇଁ ଯୋଜନା ଆଣିବା ଆରମ୍ଭ କଲେ। ସାମାଜିକ ସୁରକ୍ଷା ନାମରେ ଖର୍ଚ୍ଚ ହେଉଥିବା ଟଙ୍କା କିମ୍ବା ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ ହେଉଥିବା ଟଙ୍କା ବା ଅର୍ଥକୁ ହ୍ରାସ କରିବା ପାଇଁ ପ୍ରଥମେ ଚିନ୍ତା କଲେ ବା ଯୋଜନା ଆରମ୍ଭ କଲେ। ଜନସାଧାରଣ ରାସ୍ତାକୁ ଓହ୍ଲାଇ ଆସିଲେ। ଏହି ସମସ୍ତ କାମ ମାକ୍ରନଙ୍କ କାର୍ଯ୍ୟକଳାପରେ ହେଉଥିଲା। ଫ୍ରାନ୍ସରେ ଏହି ସମସ୍ତ ଜିନିଷ ହେବା ମାତ୍ରେ ସରକାର ଚିନ୍ତା କରିବା ଆରମ୍ଭ କଲେ ଯେ GDP ତୁଳନାରେ ବୃଦ୍ଧି ପାଉଥିବା ଖର୍ଚ୍ଚକୁ କିପରି ଭାବରେ ନିୟନ୍ତ୍ରଣ କରାଯିବ। ଯେତେବେଳେ ଏହାକୁ ପରିଚାଳନା କରାଯାଇ ପାରିଲା ନାହିଁ, ଜନସାଧାରଣ ରାସ୍ତାକୁ ଓହ୍ଲାଇ ଆସିଲେ, ସେତେବେଳେ ସରକାରଙ୍କର ଚିନ୍ତା ପଶିଲା। ମଜାଦାର କଥା ହେଉଛି ଯେ ସରକାରଙ୍କର ଯେତେ କଲ୍ୟାଣକାରୀ ଯୋଜନା ହେଉନା କାହିଁକି, ସେମାନେ ଯୋଜନା ଚଳାଇବା ବା ଯୋଜନା ଆରମ୍ଭ କରନ୍ତି, କିନ୍ତୁ ତାହା ବନ୍ଦ କରିବା ପାଇଁ ବହୁତ କାଠିକର ପାଠ ହୋଇଯାଇଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ ଏବଂ ମୁଁ ଆମେ ସବସିଡ଼ି ପାଉଛୁ, ଯଦି ଆପଣଙ୍କ ସବସିଡ଼ି ବନ୍ଦ କରିବା ପାଇଁ ସରକାର ଚିନ୍ତା କରନ୍ତି, ତେବେ ଆପଣ ନିହାତି ଭାବରେ ସରକାର ବିରୋଧରେ ଛିଡ଼ା ହେବେ, ପ୍ରତିବାଦ ଆରମ୍ଭ କରିବେ। ଫ୍ରାନ୍ସରେ ମଧ୍ୟ ସେଇଆ ହିଁ ଘଟିଥିଲା। ଫ୍ରାନ୍ସ ଅସ୍ଥାୟୀ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ହଟାଇ ଗୋଟିଏ ନୂତନ ପ୍ରଧାନମନ୍ତ୍ରୀକୁ ନିଯୁକ୍ତି କରିଛନ୍ତି। ସାର୍ଭାଷ୍ଟିଆନ୍ ଲାକାର୍ମେ ନାମକ ନୂତନ ପ୍ରଧାନମନ୍ତ୍ରୀ ଫ୍ରାନ୍ସକୁ ଆସିଛନ୍ତି, ଯିଏ ପୂର୍ବରୁ ମାକ୍ରନଙ୍କ ପ୍ରତିରକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେ ଭଲ ବିତର୍କ କରନ୍ତି, ତର୍କ ବିତର୍କରେ ତାଙ୍କର ଅଧିକ ନଲେଜ ରହିଛି, ରୁଚି ରହିଛି। ଫ୍ରାନ୍ସର ସୁରକ୍ଷା ପାଇଁ ସେ ଏକ ବଡ଼ ବଜେଟ୍ ଘୋଷଣା କରିଥିଲେ ଏବଂ ସାରା ବିଶ୍ୱର ଚର୍ଚ୍ଚାକୁ ଆସିଥିଲେ। ବର୍ତ୍ତମାନ ସମୟରେ ନୂତନ ପ୍ରଧାନମନ୍ତ୍ରୀ ଲାକାର୍ମେ ଆସିଛନ୍ତି। ଏବେ ତାଙ୍କର ବିକାଶ ବା ସେ କ'ଣ କେମିତି ଏହାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ତାହା ପାଇଁ ସାରା ବିଶ୍ୱର ନଜର ରହିଛି। ଜନସାଧାରଣ କହିଲେ ଯେ ଆମେ 10 ତାରିଖରେ ରାସ୍ତାରେ ଦେଖାଯିବୁ, କିନ୍ତୁ ସରକାର 9 ତାରିଖ ଦିନ ଇସ୍ତଫା ଦେଇଦେଲେ। ମିଡ଼ିଆ ଯୋଗୁଁ ସରକାର ବଦଳୁଛନ୍ତି। ଆପଣ ବାଂଲାଦେଶ କଥା କୁହନ୍ତୁ, ନେପାଳ କଥା କୁହନ୍ତୁ ବା ଫ୍ରାନ୍ସ କଥା କୁହନ୍ତୁ, ସବୁଥିରେ କେବଳ ସୋସିଆଲ ମିଡ଼ିଆ ହିଁ ଦାୟୀ। ଆପଣମାନେ ଏହି ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟରେ ନିହାତି ଭାବେ ଜଣାନ୍ତୁ। ଆପଣ ଆମର ସହ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଡ଼ି ହୋଇପାରିବେ। ବର୍ତ୍ତମାନ ପାଇଁ ଏତିକି। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।